ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ନଭେମ୍ବର ମାସ 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିବ। 24 ତାରିଖରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଯିବ। ସୁନ୍ଦରଗଡ଼ର ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟରେ କିଛି ତ୍ରୁଟି ଅଛି, ସେମାନେ ଏବେ ତାଙ୍କ ପାଖରେ ସମୟ ଅଛି, ସେମାନେ ସେସବୁ ସଂଶୋଧନ କରିନିଅନ୍ତୁ, ଯାହାଫଳରେ ଆପଣ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ପଇସାଟା ଆପଣ ପାଇପାରିବେ। ଆଉ ବେଶୀ ଦିନ ନାହିଁ, ଆହୁରି 10-12 ଦିନ ଅଛି। ଦୟାକରି ଏସବୁ ସଂଶୋଧନ କରିନିଅନ୍ତୁ। ଯେମିତିକି ତୁମର ରହିଲା ଆଧାର କାର୍ଡ଼, ବ୍ୟାଙ୍କ ଖାତା, ଏସବୁ ଯାହା ବି କିଛି ଭୁଲଭାଲ ଅଛି, ସେସବୁ ସଂଶୋଧନ କରିଦିଅନ୍ତୁ। ସଂଶୋଧନ କରିବାରେ ବିଳମ୍ବ ହେଲେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଆପଣଙ୍କୁ ଦିଆଯିବ। ଖାରଜ ହୋଇଥିବା ଆବେଦନକାରୀଙ୍କ ଆବେଦନ ପୁନଃ ଯାଞ୍ଚ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ପରେ ଏହାର ମୋଡାଲିଟି ପ୍ରସ୍ତୁତ ହୋଇଛି। ତ ଯେତେ ଶୀଘ୍ର ସମ୍ଭବ ଆପଣ ଆଧାର କାର୍ଡ଼ ଆଉ ବ୍ୟାଙ୍କଟାକୁ ସଂଶୋଧନ କରିନିଅନ୍ତୁ। ଆଉ ଆପଣଙ୍କର ଏଇ ତୃତୀୟ କିସ୍ତିରେ ଆପଣ ଆପଣଙ୍କ ନାଁ କେମିତି ଜାଣିବେ, ମୁଁ ଭିଡ଼ିଓ ମାଧ୍ୟମରେ କହିଦେଇଛି। ଆପଣ ସେଇ ହିସାବରେ subhadra.gov.in ୱେବସାଇଟ୍କୁ ଯାଇକି ଚେକ୍ କରିବେ। ଆପଣଙ୍କର ଏଲିଜିବିଲିଟିରେ, ଏଲିଜିବୁଲ୍ ତାଲିକାରେ ଯଦି ଆପଣ ଯାଉଛନ୍ତି, ସେଠି ଆପଣଙ୍କ ନାଁ ଶୋ କରିବ। ଯଦି ଆପଣ ବ୍ୟାଙ୍କ କୌଣସି ତ୍ରୁଟିରେ ଯଦି ଆପଣଙ୍କ ନାଁ ଶୋ କରୁଛି, ତାହେଲେ ଆପଣ ତୃତୀୟ କିସ୍ତିରେ ପାଇବାରୁ ବଞ୍ଚିତ ହୋଇପାରନ୍ତି। ହେଲେ ଆପଣଙ୍କ ପାଖରେ ବି ଚାନ୍ସ ଅଛି, ଆପଣ ଏଇ ଭିତରେ ବ୍ୟାଙ୍କ ଆଉ ଆଧାର ଯଦି ସଂଶୋଧନ କରିଦେଉଛନ୍ତି, ଆପଣଙ୍କୁ ଆପଣ ପଇସା ପାଇଯିବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।